କାମ। ଯେଉଁଟା ବାହାର ପ୍ଲାଷ୍ଟର ହେଉଥିଲା, ତ ଦୁଃଖର ବିଷୟ ଏଇଆ, ଯେତେବେଳେ ଆମେ ରାଜମିସ୍ତ୍ରୀମାନେ ବାହାର ପ୍ଲାଷ୍ଟର କରିଥାଉ, ସେତେବେଳେ ସବୁବେଳେ ବର୍ଷାକୁ ଭୟ ଥାଏ। ବର୍ଷା ଆଉ ମାନେ ଖରା ବି ଭୟ ଥାଏ, ମାନେ ବେଶୀ ଖରା ହେଲେ ବି କାମ କରିହୁଏନି। ଦେଖ, ଭଗବାନଙ୍କର ମାନେ ବିଚିତ୍ର ଲୀଳା, ମାନେ ଖରାଦିନେ ଏତେ ଖରା ହୁଏ ଯେ କାମ କରିବା ବି ଇଚ୍ଛା ହୁଏନି, ମାନେ ବିରକ୍ତିଆ ଲାଗେ। ସକାଳେ 7ଟାରେ ଆସି 11ଟାରେ ଗଲା ଭିତରେ ବି ବିରକ୍ତିଆ ଲାଗେ, ହେଲା। ଆଉ ବର୍ଷା ବି ଜୋର ହେଲେ କାମ ବି କରିବାକୁ ଇଚ୍ଛା ହେଉନି। ତ ମଣିଷ କ'ଣ କରିବ ଭାବନ୍ତୁ। ମାନେ ସେଇଥିପାଇଁ କହୁଛି, ଯେଉଁମାନେ ଖରାକୁ ଡରୁଛନ୍ତି ବା ବର୍ଷାକୁ ଡରୁଛନ୍ତି, ତ ସିଜିନ୍ ଆସିବ ହିଁ ଆସିବ। ଆଉ ଖରାଦିନେ ଖରା ହିଁ ହେବ, ମଷ୍ଟ ଖରା ହେବ। ତା ଭିତରେ ବର୍ଷା ଦିନେ ଦେଖ ମେଘ କେତେ ଉଠେଇକି ଆସିଛି, ହେଲା। ଆଉଟ୍ ସାଇଡ଼୍ କାମ ଚାଲିଛି ଆମର, ପ୍ଲାଷ୍ଟରିଂ ଚାଲିଛି। ଆଉ ବର୍ଷାକୁ ଭୟ ଲାଗୁଛି, ମାନେ ତା'ର ଗର୍ଜନ କରିକି ଧୀରେ ଧୀରେ ମେଘ ଆସିଲାଣି ଭାରି। ସକାଳ ବହୁତ ହି ଖରା ଥିଲା, ବଟ୍ ଏବେ ପଳେଇ ଆସିଛି, ମେଘ ଆସିଯାଇଛି, କ'ଣ କରିବ? ତ ସେଇଥିପାଇଁକା ଏମିତି ଲାଗି ରହିବ, ହେଲା। ତ ଏମିତି ସିଜିନ୍ ଅନୁସାରେ ଲାଗି ରହିବ, ଆମେ ଡରିଲେ ହେବନି। ଆଉ ମାନେ କିଛି କିଛି ଲୋକ ଭାବନ୍ତି ଯେ ଆଜି ଖରା ହେଉଛି ଯିବାନି, କାଲି ଏଠି କମିବ। ସେଟା ଭୁଲ ଧାରଣା ଆଜ୍ଞା। ଖରା କେତେବେଳେ ହେବ, ବର୍ଷା କେତେବେଳେ, ସେଟା କେହି ବି କହିପାରିବେନି। ଦେଖୁଛନ୍ତି, ସେଇଟା ସମୟ ଅନୁସାରେ ଭଗବାନଙ୍କ ସୃଷ୍ଟି, ଆଉ ଭଗବାନ ସୃଷ୍ଟିକୁ ନେଇକି ସମସ୍ତେ ଆମେ ଚଳୁଛେ। ତ ଆମର କିଛି ଡରିବାର ନାହିଁ। ଖରା ବର୍ଷା ହେଲେ ତା ପୂର୍ବରୁ ଆମେ ସଜାଗ ହେବା ଦରକାର, ହେଲା। ବର୍ଷା ପୂର୍ବରୁ ଆମେ ସଜାଗ ହେବା ଦରକାର। ଆଉ ଏଠି ବି ଦେଖନ୍ତୁ କାମ ଅଲରେଡ଼ି ଏରା ସବୁ ଫିନିସିଂ ସରିଯାଇଛି, ଆଉ ସବୁ କାମ ଅଛି। କେବଳ ବର୍ଷାକୁ ଡର, ହେଲା। ବର୍ଷା କାଳ କରିବ ବୋଲି ଡର ଲାଗୁଛି। ଆଉ କିନ୍ତୁ ପ୍ଲାଷ୍ଟରିଂ କାମ ବହୁତ ସାରା ବାକି ଅଛି। ତେଣୁକରି ମୋ କହିବା କଥା, ଯେଉଁମାନେ ବର୍ଷା ହେଲେ କାମ ହେବ କିମ୍ବା ଖରା ହେଲେ କାମ ହେବ ଏମିତି କିଛି ଭାବୁଛନ୍ତି ନା, ସେଇଟା ଭୁଲି ଯାଆନ୍ତୁ। ସବୁବେଳେ କାମ କରନ୍ତୁ, ଆଉ କାମ କଲେ ହିଁ ଆମକୁ ଦାନା ମିଳିବ, ଆଉ ଦାନା ମିଳିଲେ ହିଁ ଆମ ଘରେ ଚୁଲି ଜଳିବ, ବୁଝିପାରିଲେ? ପ୍ରତ୍ୟେକ ଲୋକ, ମୁଁ ସବୁବେଳେ କୁହେ, ଲୋକ ବା କାଟାଗୋରୀ କିଛି ଫରକ ନାହିଁ। ସମସ୍ତଙ୍କୁ ଖାଇବାକୁ ପଡ଼ିବ, ବଞ୍ଚିବା ପାଇଁ ହେଲେ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଠି ସିଦ୍ଧେଶ୍ୱର ବି ପରିଶ୍ରମ ଚଲେଇଛି। ସିଦ୍ଧେଶ୍ୱର ଆଜ୍ଞା। ଖରା ହେଲେ କି ବର୍ଷା ହେଲେ ଆଜ୍ଞା। ଡରିଲେ ଆମେ ଚଳିପାରିବା କି ନା କ'ଣ? ତମ ମତ କ'ଣ? ଖାଇବା ପିଇବାକୁ ଅଣ୍ଡା କେହି ଦେବେନି। କେହି ଦେବେନି କାମ ବନ୍ଦ କଲେ। କାମ ବନ୍ଦ କରି ଦେବେନି। ଠିକ୍। ତେଣୁକରି ଯେଉଁମାନେ ଖରାକୁ ଡରି ଯାଉଛନ୍ତି, ସେମାନେ ବୋକା ନୁହନ୍ତି? ହଇରାଣ ହେବେନି? ହଇରାଣ ହଉଛନ୍ତି। ପୁଣି ବର୍ଷା ଆସିଲେ ପୁଣି କାମ ମିଳିବନି। ଯିଏ ଯାହା କରିବ ସେ ତା ପାଇଁ। ହଁ, ତ ତେଣୁକରି ଡରିବାର ନାହିଁ। ଆପଣମାନେ ଖରା ହଉ ବର୍ଷା ହଉ ସବୁବେଳେ କାମ କରନ୍ତୁ। କାମ ରହିଲେ ହିଁ କିଛି ହେବ। ଆଉ ଏଇଠି ଗୋଟେ ଦେଖନ୍ତୁ, ମାନେ କେଡ଼ିଟିଏ ଗଛରେ ଆମ୍ବ ଫଳିଛି, ପାଚିଲା ଆମ୍ବ, ଦେଖିଲେ? କେଡ଼ିକି ଛୋଟ ଗଛରେ, ହେଲା। ସେସବୁ ପ୍ରକୃତି ଭଗବାନଙ୍କ ଲୀଳା। ସିଏ ତା'ର ଛୋଟ ବଡ଼ କିଛି ଜାଣିବନି, ତାର ଯେତିକି କାପାସିଟି ସେ ଅନୁସାରେ କରିବ। ଆଉ ପୁରା ମେଘ ବି ଆସିଗଲାଣି, କ'ଣ କରିବା ଭାବୁଛି, କାମ କେମିତି କରିବା। ସିଦ୍ଧେଶ୍ୱର ତାର ଚଲେଇଛି ଇଟା ବୁହା କାମ। ହଉ, ଯାହା ହଉ, ଡ୍ରେସ୍ ପତ୍ର ଖୋଲି କାମ ଟିକେ କରିବା। କାମ କଲେ ହିଁ ଜଣାପଡ଼ିବ ବର୍ଷା ହେଉଛି କି ନାହିଁ। ଯଦି ଦେନ୍ ଭାବିବା ଯେ କାମ ହେବ କି ନାହିଁ, ବର୍ଷା ହେବ, ଆମକୁ ବର୍ଷା ଆସିଲେ ଧୋଇ ହେଇଯିବ, ସେମିତି ଡରିଲେ ବି ହେବନି। ତ ଆଗକୁ ଯିବା, ହେଲା। ଆଉ ତା ପାଇଁ ପାଲ ଫାଲ ପୁରା ରେଡ଼ି ହେଇକି ଅଛି, 18-24 ପାଲ, କାମ ହେବ। ଠିକ୍ ଅଛି, କାମରେ ଲାଗିବାକୁ ପଡ଼ିବ, ହେଲା। କାମ କଲେ ହିଁ ପଇସା ଆସିବ, ପଇସା ଆସିଲେ ହିଁ ଖାଇବା ହେବ। ନହେଲେ ଯଦି ଖରା ବର୍ଷା ଦେଖିବା, ତାହେଲେ ଭାଇ ହଇରାଣ ହେଟା ସାରା କମ୍ପଲସରି, ଏତେ କିଛି ଭାବିବାର ନାହିଁ। ଇଟା ଶେଷ ପଟିଆ ହେଲାଣି ନା କ'ଣ? ଭଙ୍ଗା ଯାହା ଆଣିଲ ଯେ, ନା ଭଙ୍ଗା ବେଶୀ ଅଛି? ଆମେ ଏଇ ଥୁଆ ଥୁଆ ହେଇଥିଲା ଦି ଚାରିଟା ଖଣ୍ଡେ ନେଇଆଇଲୁ। ତ ଆମର ଏବେ ଯୋଡ଼ି ହେବ, ମେଘୁଆ ପାଗ ସକାଶେ ଯୋଡ଼ି ପ୍ଲାନିଂ ରଖା ହେଇଛି। ଆଉ ହେଲା, ଠିକ୍ ଅଛି, ଜୟ ଜଗନ୍ନାଥ। କାମରେ ଲାଗିଯିବା, ଆଉ କିଛି କରିହେବନି। ତାପରେ ଦେଖିବା ଆଉ ନେକ୍ସଟ ଭିଡ଼ିଓରେ ଆଉ ଦେଖା ହେବା। ବାଏ ବାଏ ସମସ୍ତଙ୍କୁ। ସମୟ ହେଲାଣି, ଆମ କାମ କରିବା ସମୟ ହେଇଗଲାଣି।